नमस्कार मो सत्यामा साई समस्त को स्वागत करुच्ची मो चैनल को। तो आज आम +2 सेकेंड ईयर जो कंपल्सरी एमआईएल रही से कंपल्सरी एमआईएल गोटे विषय जहाँकि प्रबंध पुष्पपुरे वर्षावरण जहाँ को लिखिं प्राबंधिक कृष्णचंद्र पाणिग्राही। तो से पुष्पपुरे वर्षावरण विषय आम आज समस्त 2 नंबर 3 नंबर विशिष्ट प्रश्नावली उत्तर सह आलोचना करवा जेहेतु पिलामानकर आगक एग्जाम अच्छी तो क्वेश्चन आंसर सहित आलोचना कराई। तो जो चैनल नुआ अच्छा निहाती चैनल को लाइक शेयर सब्सक्राइब करूँ ये नुआ नुआ वीडियो वीडियो को सांग सहित सेयार कर दिंतु। तो चलते आरंभ करवा वीडियोटी। तो आम प्रथम ये क विभाग कौन ना संक्षिप्त उत्तरमूलक प्रश्न 2टी वाक्य उत्तर लेख। प्रश्न मूल्य 2 नंबर, लेखा और लेखक सूचना 1 नंबर और ठीक उत्तर 1 नंबर। तो प्रबंध प्राबंधिक परिचय देवा कंपल्सरी नचेत 1 मार्क कटिज मिलना ना। तो प्रथम प्रश्न रही बारिबाहर आगमन पर पुष्पपुर किपरि होई उठिबो। तो पे समस्ते जितेबाला क्वेश्चन आंसर लिखे प्रथमे प्रबंध प्राबंधिक परिचय देवे नचेत 1 मार्क कटिज। तो बारिबाहर आगमन पर पुष्पपुर किपरि होई उठिबो प्रश्न देइछि। तो प्रथमे प्रबंध लिखिबे पुष्पपुर वर्षावरण, प्राबंधिक होउछन्ती कृष्णचंद्र पाणिग्राही। तापर आंसर लिखिबे जे बारिबाहर आगमन पर पुष्पपुर अचिरे सजीव और श्यामल होई उठिबो। पे अलरेडी चैनल रे विषय आलोचना होती लंग क्वेश्चन आलोचना कराई उत्तर सह जा देखिपारे भिडियोस गुड़िक। नेक्स्ट देइछि 2 नंबर कौन लेखक केउठारे एवं काहार आगमनीर शुभ शंख शुणी पारिछन्ति। सठिक उत्तर हो लेखक प्रसाद बातायन पथरे बारिबाहर आगमनीर सत शुभ शंख शुणी पारिछन्ति। प्रबंध प्राबंधिक सूचना देवे मो कहूना। नेक्स्ट देइछि बहुदिन परे दूरबंधुर शुभ आगमन पुष्पपुर कौन होई उठिछि। दिन पर दूरबंधुर शुभ आगमन पुष्पपुर मंगलकर और मधुमय हो उठी। नेक्स्ट देइछि भ्राम्यमाण उदासीन धरणी केउथिरे विचलित हुए नहीं। भ्राम्यमाण उदासीन धरणी व्यक्ति विशेषर क्षति बा लाभरे बा लाभ क्षेत्र विचलित हुए नहीं। नेक्स्ट देइछि कौन उणा हेले सी आउ बासभूमि होई परिबो नाही बोली कुहा जाइछि। वायु सलिल आलोक उत्ताप पाई ए जीव मानकर बासभूमि होइछि। सेथिरु गोटिए उणा हेले आउ बासभूमि होई रही परिबो नाही बोली कुहा जाइछि। नेक्स्ट देइछि लेखक कौन होई जलद सह मिसिबाकू इच्छा करचंती। लेखक धूम ज्योति बा सलिल होई जलद सह मिसिबाकू इच्छा करचंती। नेक्स्ट देइछि सुजला सुफला शस्य श्यामला उत्कर भूमिर अवस्था आज किपरि होइछि। सुजला सुफला शस्य श्यामला उत्कल भूमिर आज अवस्था पतित लांछित और खंडित होइछि। नेक्स्ट देइछि जलद किपरि विशोभित होई उत्कल आकाश रे आविर्भूत हेबाकू लेखक अनुरोध करिसेंति। बिजुली विमंडित और बलका विशोभित होई जलद उत्कल आकाश रे आविर्भूत हेबाकू लेखक अनुरोध करिसेंति। दरिद्र वनवासी को निराश न करी कौन करने को जलद को लेखक अनुरोध करिसेंति। दरिद्र वनवासी को निराश न करी ताहार बदनत्य सेमानंकठारे आरंभ करने को जलद को अनुरोध करिसेंति किए लेखक। नेक्स्ट देइछि क्यों भूमिर नरनारी स्वेदसिक्त शस्य क्षेत्र में शाली धान्य आकाश को चाह झाऊलुथिबो बोली कुहा जाइछि। टंकिल अनुर्वर उच्चावाच भूमि रे नरनारी स्वेदसिक्त शस्य क्षेत्र शाली धान्य आकाश को चाह झलुथिबो आकाश को चाह झाऊलुथिबो सेथिपई सेठी वर्षा करिया पई जलद को लेखक अनुरोध करचंती। नेक्स्ट देइछि शाली क्षेत्र देखी वनवासी मानक मन आतंक को लेखक क्या सहित तुलना करछंती। शाली क्षेत्र देखी वनवासी मानक मन आतंक को लेखक रोग शज्या सहित पुत्र कन्या को देखी पितामाता मानक मन जेपरी आतंक थरी उठे ताहा सहित तुलना करछंती। झाड़ बुहई जो शाली क्षेत्र को बा शस्य क्षेत्र को सेमाने बढ़ाइतिले ताकू जिते नष्ट हबार देखुंट केमिति लगी जमी रोग सज्जा तांको पुत्र कन्या को देखी पितामाता मन जेपरी आतंक थरी उठे तांकर स्वेदसिक्त शाली क्षेत्र बा धान क्षेत्र को देखी से भली अनुभव कर। नेक्स्ट देइछि जलद कौन शुणी और कौन देखी वनवासी मानकर ग्रामर सीमा जानीपर। गोपालर गलघंटी बा गोपालर बेणुसन शुणी और कुटीर उद्गत कुंडलीभूत धूम देखी जलद ग्रामर सीमा जानीपर। नेक्स्ट देइछि जलदर भाग्य थिले से क्यों कथा आखिरे पड़िजियो बोली लेखक कहिसेंति। जलदर भाग्य थिले संकीर्ण पथरे श्रेणीबद्ध नरनारी प्रभाव आखिरे पड़िजियो बोली लेखक कहिसेंति।
ନେକ୍ସଟ ଦେଇଛି କେଉଁମାନେ ନିର୍ଝର ପରି ଗତି କରି ଚାଲୁଥିବେ ବୋଲି କୁହାଯାଇଛି। ଅଗ୍ରସର ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ନୟନା କଣ୍ଠର ଐକତନିକ ଲଳିତ ସ୍ୱରର ବନଭୂମିକୁ ଭସାଇ ଏମାନେ ନିର୍ଝର ପରି ଗତି କରି ଚାଲୁଥିବେ ବୋଲି କୁହାଯାଇଛି। ନେକ୍ସଟ ଦେଇଛି ବାରିବାହ ଏ ସମସ୍ତେ ତୋର ବାନ୍ଧବୀ କାହା ପ୍ରସଙ୍ଗରେ କୁହାଯାଇଛି। ଯେଉଁ ବନବାସୀ ନାରୀମାନେ ସୁସ୍ଥ ସବଳ ଓ ସୁବଳିତ ତନୁରତାରେ ବନପୁଷ୍ପ ଭରା ଗଭାର ଶୋଭା ଧାରଣ କରି ସଂକୀର୍ଣ୍ଣ ବନ୍ଧୁର କର୍କଶ ଓ ଉରୋଗ କୁଟିଳ, ଉରୋଗ କହିଲେ ସାପ ପରି, ଯେମିତି ସାପ ବଙ୍କାଡାଙ୍କା ଚାଲେ ସେଇଭଳି ରାସ୍ତା, ଉରୋଗ କହିଲେ ସାପ କୁହାଯାଏ। ତ ସାପ ଯେମିତି ଚାଲେ ବଙ୍କାଡାଙ୍କା ସେଇଭଳି ରାସ୍ତା, ଉରୋଗ କୁଟିଳ ଗିରିପଥକୁ ହାସ୍ୟ ଓ ସଙ୍ଗୀତରେ ମୁଖରିତ କରି ନିର୍ଝରଣ ପରି ଗତି କରନ୍ତି, ସେମାନଙ୍କୁ ବାରିବାହର ବାନ୍ଧବୀ ବୋଲି କୁହାଯାଇଛି। ଏଠି ସେଠି ବନବାସୀ ନାରୀମାନଙ୍କୁ କୁହାଯାଇଛି ବାନ୍ଧବୀ ବୋଲି। ବନବାସୀ ନାରୀଗଣ ନବଘନକୁ ଅପରିଚିତ ଜାଣିଲେ କ'ଣ କରିବେ? ବନବାସୀ ନାରୀଗଣ ନବଘନକୁ ବା ମେଘକୁ ଅପରିଚିତ ଜାଣିଲେ ଉଚ୍ଚ ହାସ୍ୟରେ ବନଭୂମି କମ୍ପାଇ ଦେବେ। ନେକ୍ସଟ ଦେଇଛି ମାନବ ଜୀବନର ପରମ କାମ୍ୟ କ'ଣ ବୋଲି ଲେଖକ କହିଛନ୍ତି। ସ୍ୱଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ ବୋଲି କୁହାଯାଇଛି। ନେକ୍ସଟ ଦେଇଛି କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀମାନଙ୍କ ପାଖକୁ ଆସିବ ବୋଲି କୁହାଯାଇଛି। ଜଗତରୁ ତସ୍କରତା ଲୋପ ପାଇଲେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ବନବାସୀମାନଙ୍କ ପାଖକୁ ଆସିବ। ନେକ୍ସଟ ଦେଇଛି ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ଅନୁରୋଧ କରିଛନ୍ତି। ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ ଅନୁରୋଧ କରିଛନ୍ତି କାରଣ ବାରିପାତରେ ବନଭୂମି ଶ୍ୟାମଳ ଓ ଉଜ୍ଜ୍ୱଳ ହୋଇ ଉଠିବ। ନେକ୍ସଟ ଦେଇଛି ଜଳଦକୁ କ୍ଳାନ୍ତି ଆସିଲେ ସେ କେଉଁଠାରେ ଅବସର ନେବ। ଜଳଦକୁ କ୍ଳାନ୍ତି ଆସିଲେ ସେ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବ। କାହାର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ। ସଠିକ ଉତ୍ତର ହେବ ଗିରିସଙ୍କୁଳ ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ। ନେକ୍ସଟ ଦେଇଛି କାହାର ଅସହନ୍ତି ରତ୍ନଭଣ୍ଡାରକୁ ଆଜି ଯାଏଁ କେହି କଳି ନାହିଁ। ଦୁଃଖିନୀ ଜନନୀ ଓଡ଼ିଶାର ଗିରିସଙ୍କୁଳରେ ରହିଥିବା ଅସହନ୍ତି ଭଣ୍ଡାରକୁ ଆଜି ଯାଏଁ କେହି ଚିହ୍ନି ନାହିଁ କିମ୍ବା କେହି କଳନା କରିନାହାନ୍ତି। କଳି ନାହିଁ ଅର୍ଥାତ୍ କଳ୍ପନା କରିନାହାନ୍ତି। ନେକ୍ସଟ ମହାବନର ମହାସଙ୍ଗୀତ ଶୁଣିଲେ ମନ କେଉଁଠିକି ଚାଲିଯାଏ। ମହାବନର ମହାସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଚାଲିଯାଏ ଓ ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇଉଠେ। ନେକ୍ସଟ ଦେଇଛି ଘନ କ'ଣ ଦେଖି ସ୍ତମ୍ଭିତ ହେବ ବୋଲି କୁହାଯାଇଛି। ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନ ସ୍ତୂପରେ ବସି ଉପବାସୀ ହୋଇଛନ୍ତି ବୋଲି ଦେଖି ଘନ ସ୍ତମ୍ଭିତ ହେବ। ନେକ୍ସଟ ଦେଇଛି ତନ୍ୱୀ ମହାନଦୀ ଉପଳ ଶଯ୍ୟାରେ ଯାଉଁ ଯାଉଁ କ'ଣ କରେ। ତନ୍ୱୀ ମହାନଦୀ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ, ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳିଦିଏ। ନେକ୍ସଟ ଦେଇଛି କ'ଣ କାମନା କରି କଟକକୁ ଶ୍ୟାମଳ କରିବାକୁ ଲେଖକ ଅନୁରୋଧ କରିଛନ୍ତି। କଟକରେ ହିଁ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଯାଇଥିଲେ। ଏହି ଦୀପ ଅଖଣ୍ଡ ରହୁ, ଏହି କାମନା କରି ତାହାକୁ ଶ୍ୟାମଳ କରିବାକୁ ଲେଖକ ଅନୁରୋଧ କରିଛନ୍ତି। ନେକ୍ସଟ ଦେଇଛି କ'ଣ ନ କଲେ ବାରିବାହର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। କଟକରୁ ଦକ୍ଷିଣାଭିମୁଖରେ ଯାଇ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ବାରିବାହର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। ନେକ୍ସଟ ଦେଇଛି କୋଣାର୍କ ପଥରେ ଯାଉଁ ଯାଉଁ କ'ଣ ଦେଖି ବାରିବାହ ଚକିତ ହୋଇଯିବ ବୋଲି ଲେଖକ କହିଛନ୍ତି। କୋଣାର୍କ ପଥରେ ଯାଉଁ ଯାଉଁ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ବାରିବାହ ଚକିତ ହୋଇଯିବ ବୋଲି ଲେଖକ କହିଛନ୍ତି। ନେକ୍ସଟ ବାରିବାହ ଧୀର ଗମ୍ଭୀର ଓ ରାଜଲୀଳା ଗତିରେ ଗଲାବେଳେ କ'ଣ ତାର ଗତିପଥରେ ଭାସି ଉଠିବ। ବାରିବାହ ଧୀର ଗମ୍ଭୀର ଓ ରାଜଲୀଳା ଗତିରେ ଗତି କଲାବେଳେ ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ତାର ଗତିପଥରେ ଭାସି ଉଠିବ। ନେକ୍ସଟ ଦେଇଛି କୋଣାର୍କ ଏକାବେଳକେ କାହାରି ବାର୍ତ୍ତା ଓ ଗାଥା ଆଣିଦେବ ବୋଲି ଲେଖକ କହିଛନ୍ତି। କୋଣାର୍କ ଏକାବେଳକେ ବିପୁଳ ବିଭବର ବାର୍ତ୍ତା ଓ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କାଳର ଛନ୍ଦମୟୀ ଗାଥା ଏକାବେଳକେ ଆଣିଦେବ ବୋଲି ଲେଖକ କହିଛନ୍ତି। ମୁକ ମନ୍ଦିର କୋଣାର୍କର ମୁଖ ପିଟିଲେ କ'ଣ ହୁଅନ୍ତା। ମୁକ ମନ୍ଦିରର ମୁଖ ପିଟିଲେ ସେ ଅତୀତ ବିଭବର ଗାଥା କହି ବିଜନ ବେଳାଭୂମିକୁ ମୁଖରିତ କରିଦିଅନ୍ତା। ନେକ୍ସଟ ଦେଇଛି ଶତ ଶତାବ୍ଦୀ ଧରି ଜଗନ୍ନାଥଙ୍କ ଠାରେ ସବୁ ଏକାଧାରରେ କ'ଣ ପୁଞ୍ଜୀଭୂତ ହୋଇଆସିଛି। ଶତ ଶତାବ୍ଦୀ ଧରି ଜଗନ୍ନାଥଙ୍କ ଠାରେ ସବୁ ଏକାଧାରରେ ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ପଞ୍ଜୀଭୂତ ହୋଇଆସିଛି। ନେକ୍ସଟ ଦେଇଛି ନୀଳାଚଳ ନାଥ ଆଜିକାଲି କ'ଣ ବାଣ୍ଟି ଦେଇ ନିଜେ କାଙ୍ଗଳ ହୋଇ ବସିଛନ୍ତି। ନୀଳାଚଳ ନାଥ ଆଜିକାଲି ଶାନ୍ତି ଓ ମୈତ୍ରୀ ବାଣ୍ଟି ଦେଇ ସବୁ ନିଜେ କାଙ୍ଗାଳ ହୋଇ ବସିଛନ୍ତି। ନେକ୍ସଟ ଦେଇଛି ବାରିବାହର ଭୀମ ରୂପ ଦେଖି କେଉଁମାନେ ବାତାୟନ ପଥ ଛାଡ଼ି ପଳାଇଯିବେ ବୋଲି କୁହାଯାଇଛି।
ବାରିବାହାର ଭୀମରୂପ ଦେଖି ଭୀରୁ ନୀଳାଚଳ ନୟନା ମାନେ ବାତାୟନ ପଥ ଛାଡ଼ି ଚାଲିଯିବେ ବୋଲି କୁହାଯାଇଛି। ନେକ୍ସଟ ଦେଇଛି ବାରିବାହ ନୀଳାଚଳରୁ ଆରମ୍ଭ କରି ଉତ୍କଳ କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପି ଯାଇ ତାର କର୍ମ ଶେଷ କରିବ। ବାରିବାହ ନୀଳାଚଳଠାରୁ ଆରମ୍ଭ କରି ଉତ୍କଳର ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳରେ ତାର ସୁକର୍ମ ଶେଷ କରିବ। ଏଇଥିରେ ଆମର 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ନେକ୍ସଟ ଆମେ କ'ଣ ଦେଖିବା 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ଘ ବିଭାଗ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 3 ନମ୍ବର। ଲେଖା ଓ ଲେଖକ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 2 ନମ୍ବର। ତ ପ୍ରଥମେ ଲେଖା ଓ ଲେଖକ ସୂଚନା ବା ପ୍ରବନ୍ଧ ପ୍ରାବନ୍ଧିକ ସୂଚନା ସମସ୍ତେ ଦେବେ, ନଚେତ 1 ମାର୍କ କଟିବ। ପ୍ରଥମ ପ୍ରଶ୍ନ ରହିଛି ଇତିହାସର କେଉଁ ଅନାମ ଯୁଗର କଥା ଲେଖକ ଶୁଣିଥିଲେ। ପ୍ରବନ୍ଧ ପୁଷ୍ପପୁରାଣ ବର୍ଷା ବର୍ଣ୍ଣନା, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସମସ୍ତେ ସୂଚନା ଦେବେ। ପ୍ରଥମେ ତ ସ୍ୱର୍ଗପୁରରୁ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ମେଘକୁ ପୂଜା କରି ଅଳକାପୁରୀର ପ୍ରିୟା ନିକଟକୁ ସେହି ମେଘ ହାତରେ ବାର୍ତ୍ତା ପଠାଇଥିଲା। ଇତିହାସରେ କେଉଁ ଅନାମ ଯୁଗର କଥା ଲେଖକ ଶୁଣିଥିଲେ। ନେକ୍ସଟ ଦେଇଛି ଉତ୍କଳ ଭୂମିର 2 ଦିଗର ବର୍ଣ୍ଣନା କର। ଲେଖକ ଲେଖା ପରିଚୟ ଦେବେ। ପୁଷ୍ପପୁରରେ ଥିଲାବେଳେ ମେଘକୁ ନିଜର ଜନ୍ମଭୂମିକୁ ପ୍ରେରଣ କରିଛନ୍ତି। ସେ କହିଛନ୍ତି ଗୋଟିଏ ଦିଗରେ ପୁଗ, ପୁନାଗ, ତାଳ, ତମାଳ, ତାମ୍ବୁଳ ଓ ନାରିକେଳ ବନରେ ବିଶୋଭିତ ମହୋଦଧିରେ ବେଳାରେ ସେ ବିଲଳିତ ହୋଇଛି, ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିରେ ଅସରନ୍ତି ଶ୍ୟାମ ଶୋଭାରେ ଅପରୂପ ହୋଇଛି। କିଏ? ଆମର ଉତ୍କଳ ଭୂମି। ନେକ୍ସଟ ଦେଇଛି ଲେଖକଙ୍କ ଜନ୍ମଭୂମିର ରୂପଚିତ୍ର ଉପସ୍ଥାପନା କର। ଲେଖା ଓ ଲେଖକ ପରିଚୟ ଦେବେ। ଲେଖକଙ୍କ ଜନ୍ମଭୂମିର ଗୋଟିଏ ଦିଗରେ ପୁଗ, ପୁନାଗ, ତାଳ, ତମାଳ, ତାମ୍ବୁଳ, ନାରିକେଳ ବନରେ ବିଶୋଭିତ ମହୋଦଧିର ବେଳାରେ ସେ ବଳୟିତ ହୋଇଛି, ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିରେ ଅସନ୍ତି ଶ୍ୟାମ ଶୋଭାର ଅପୂର୍ବ ଶ୍ରୀ ଧାରଣ କରୁଛି। ପ୍ରାୟତଃ 2ଟି କ୍ୱେଶ୍ଚିନ୍ ଆନ୍ସର ସେମ୍ ହେବ। ନେକ୍ସଟ ଦେଇଛି ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କ ବାସଭୂମିକୁ ଜଳଦ କିପରି ଚିହ୍ନି ପାରିବ। ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କ ବାସଭୂମିକୁ ଜଳଦ ସହଜରେ ଚିହ୍ନି ପାରିବ ନାହିଁ ବୋଲି ପ୍ରାବନ୍ଧିକ ବନବାସୀ ବାସଭୂମିଙ୍କ କେତେକ ସୂଚନା ଦେଇଛନ୍ତି। କ'ଣ କ'ଣ ଦେଖି ଆମର ଜଳଦ ବନବାସୀମାନଙ୍କର ବାସଭୂମିକୁ ଚିହ୍ନିବ। କ'ଣ ଦେଖି ସେ ଜଳଦକୁ କହିଛନ୍ତି ଗୋପଲର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ସେ ଗ୍ରାମ ସୀମା ଜାଣିପାରିବ, ଅଥବା ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହ, ଅଗ୍ରସର ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ନଳନା କଣ୍ଠର ଐକାନ୍ତିକ ଲଳିତ ସ୍ୱରରେ ବନଭୂମିକୁ ନିର୍ଦ୍ଧାରିତ କରୁଥିଲେ, ସେଠାରେ ବନବାସୀଙ୍କ ବାସଭୂମିକୁ ଚିହ୍ନିପାରିବ ବୋଲି ଜଳଦକୁ ଲେଖକ କହିଛନ୍ତି। ନେକ୍ସଟ ଦେଇଛି କେଉଁମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି। ବନବାସୀମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି, କାରଣ ବନବାସୀମାନେ ଜଳଦ ବ୍ୟତୀତ ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ। ସୁଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ସେମାନଙ୍କ ଜୀବନର କାମ୍ୟ ହୋଇଥିବାରୁ ଏମାନଙ୍କୁ ନିରାଶ ନ କରି ଅବିରତ ବନଭୂମିକୁ ଶ୍ୟାମଳ ଉଜ୍ଜ୍ୱଳ କରିଦେବୁ ବୋଲି ମଧ୍ୟ କହିଛନ୍ତି। ନେକ୍ସଟ ଦେଇଛନ୍ତି ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ସଂକ୍ଷିପ୍ତ ଚିତ୍ର ଦିଅ। ପ୍ରାବନ୍ଧିକ ମେଘକୁ ନିଜର ଜନ୍ମଭୂମିକୁ ପ୍ରେରଣ କରି ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ଅବସର ନେବାକୁ କହିଛନ୍ତି, କାରଣ ଏହି ଗିରିସଙ୍କୁଳ ମହାବନରେ ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ। ପୁନଶ୍ଚ ଏଥିରେ ରହିଛି ଅସରନ୍ତି ରତ୍ନଭଣ୍ଡାର, ଯାହାକୁ କି ଆଜି ଯାଏଁ କେହି କଳନା କରିନାହିଁ। ନେକ୍ସଟ ଦେଇଛି ସମ୍ବଲପୁର ଅଞ୍ଚଳର ନାରୀମାନଙ୍କ ବୈଶିଷ୍ଟ୍ୟ ଉପସ୍ଥାପନ କର। ସମ୍ବଲପୁର ନାରୀମାନେ ସଦା ପ୍ରଫୁଲ୍ଲ, ସେମାନଙ୍କର ମନକୁ କେତେବେଳେ ହେଲେ ବିଷାଦର କାଳିମା ଛୁଏଁ ନାହିଁ। ରାତି ନ ପାହୁଣୁ ଏଠାକାର ବଧୂମାନେ ସ୍ନାନ ସାରି ଶିଶିନ ସ୍ନାତ ଶେଫାଳି ପ୍ରତି ହାସ୍ୟମୟୀ ଉଠନ୍ତି। ଏମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠେ ଓ କଳା କୁଶଳ କର ସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଧା ହସି ଉଠେ। ନେକ୍ସଟ ଦେଇଛି କଟକର ବୈଶିଷ୍ଟ୍ୟ ଉପସ୍ଥାପନ କର। କଟକ ସୌଧାବଳୀରେ ପରିପୂର୍ଣ୍ଣ, ଯାହାକି ଉତ୍କଳର ଉତ୍ତମାଙ୍ଗ। ଏହା ପୂର୍ବରୁ ଗଜପତିଙ୍କ ରାଜଧାନୀ ଥିଲା, ଆଉ ଏହିଠାରୁ ହିଁ ତାର ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗକୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା। ସ୍ମୃତିଭୂତ ବିଡ଼ାନାସୀ ବାରବାଟୀ ଆଦିର ସ୍ମୃତି ଓ କୀର୍ତ୍ତି ମର୍କତ କେଶରୀଙ୍କ ମହାକୀର୍ତ୍ତି ଆଜି ଯାଏଁ ଚିତ୍ତୋତ୍ପଳାର ମେଖଳା ପରି ଦିଶୁଛି। ଏଠାରେ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳିଛନ୍ତି। ନେକ୍ସଟ ଦେଇଛି
कोणार्क दुप्त और गर्वित जातिर पराक्रमर प्रतीक आलोचना कर। महानदीर तुंग तरंगावली उद्गत हेला भली बहु दूर कोणार्क कृष्णचूड़ा देखा जाए। कोणार्क हेउछि कारुकार्य विमोहित भुवन मोहन स्वरूप। स्वर्गच्युत पारिजात परी ताहा आज म्लान और छिन्न होई विजन बेलाभूमि पड़ी रही। प्राबंधिक कोणार्क समुदाय कहते एही मुक मंदिर जदि मुख पिटंता तेबे से अतीत विभोगर गाथा कही विजन बेलाभूमि को मुखरित कर दियंता। उत्कल कमलर केसर बोली क्या कहुई कहीं नीलाचल को उत्कल कमलर केसर बोली कहुई कारण यही कहबार अर्थ समग्र उत्कल को जदि एक कमल सहित तुलना कराए ताहले से कमलर केसर होउची आमर नीलाचल धाम। कारण निजे नीलामय जगन्नाथ यहाँ बासस्थली भाव बाछिंट आमर पुरी धाम को। इतिहास को पर्यालोचना कले जना जाए जे जगन्नाथ ही उत्कलर इतिहास। शांति मुक्ति मैत्री भक्ति और भीति सबू एकाधार एठारे ही पुंजीभूत होइछि। सेथिपई उत्कल कमल केसर बोली आमर नीलाचल धाम को कहुई। नेक्स्ट देछि गोपबंधुक रूपचित्र दिय। प्राबंधिक उत्कलमणि गोपबंधुकर जीवन और कर्ममय साधना को अति सूचनात्मक और अनुशीलनात्मक भाव में प्रकाश करिसेंती। गोपबंधुकर रूपचित्र दे से कहिसेंती से थिले सुशूल अश्रूल खर्ब क्षम मनुष्यटीए जे कि बकुल वन में कुटिल रची वन विद्यालय गठन करी ओडिशार भविष्य गठन करिवार संकल्प नेइथिले। नेक्स्ट देछि गंजाम और जयपुर अतीत ऐतिह्य उपस्थापन कर। गंजाम और जयपुर उत्कल खंडित थिला बेले एमाने दक्षिणाशा पथर प्रहरी रूपे जाग्रत होई रहिथिले। सिंधुपारी साधव स्मृतिपूत ए भूमि रे जाग्रत जनता भाव में रहिथिले। परे नौ वाणिज्य करी उत्कल को एमाने धन धान्य परिपूर्ण करथिले। ये आमर पुष्पपुर वर्षा वर्णर समस्त 2 नंबर और 3 नंबर विशिष्ट प्रश्नावली जहाँकि उत्तर सह आलोचना करागला। आमर परवर्ती भिडियो मानकर मध्य आम ये उत्तर सह आलोचना करबा केतक विषय सर्ट क्वेश्चन लॉन्ग क्वेश्चन। तो जो चैनल नुआ अच्छा निहाती चैनल को सब्सक्राइब कर रखु ये नुआ नुआ भिडियो। आज भूति रखुची। नमस्कार।